ମୂଳାଠାରୁ ଅଧିକ ଲାଭଦାୟକ ଏହାର ପତ୍ର ଆପଣଙ୍କର ଅନେକ ସମସ୍ୟାକୁ କରିବ ଦୂର। ସାଧାରଣତଃ ଆମେ ମୂଳା କିଣିବା ସମୟରେ ଆମେ ମୂଳାର ପତ୍ରକୁ ଫିଙ୍ଗି ଦେଇଥାଉ, କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ମୂଳା ପତ୍ର ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ଅଟେ। ମୂଳାର ପତ୍ରରେ ମୂଳାଠାରୁ ଅଧିକ ପୋଷକ ତତ୍ତ୍ୱ ଭରି ରହିଛି। ଆସନ୍ତୁ ଜାଣିବା ମୂଳା ପତ୍ରରେ କ'ଣ ଫାଇଦା ରହିଛି। ପାଇଲ୍ସ ରୋଗୀଙ୍କ ପାଇଁ ମୂଳା ଏବଂ ଏହାର ପତ୍ରରୁ ପ୍ରସ୍ତୁତ ତରକାରୀ ଖାଇବା ବହୁତ ଲାଭଦାୟକ ହୋଇଥାଏ। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହୋଇଥାଏ। ଏଥିରେ ସୋଡିୟମ୍ ରହିଥାଏ ଏବଂ ଏହା ଶରୀରରେ ଲବଣର ଅଭାବକୁ ପୂରା କରିଥାଏ। ଏଥିପାଇଁ ଲୋ ବ୍ଲଡ୍ ପ୍ରେସର ରୋଗୀଙ୍କ ପାଇଁ ଏହା ବହୁତ ଫାଇଦାପୂର୍ଣ୍ଣ ହୋଇଥାଏ। ଏହା ଛଡ଼ା ଏଥିରେ ରହିଥିବା ଏନ୍ଥେକାଇନିସ୍ ହୃଦୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ମୂଳାର ପତ୍ରରେ ୟୁରିନ୍ ସମ୍ବନ୍ଧୀୟ ରୋଗ ମଧ୍ୟ ଭଲ ହୋଇଥାଏ ଏବଂ ଏହାଦ୍ୱାରା ଷ୍ଟୋନ୍ ସମସ୍ୟା କମ୍ ହୋଇଯାଇଥାଏ। ମୂଳାର ଏହି ସବୁଜ ଅଂଶ ବା ତା'ର ପତ୍ରରେ ମୂଳାଠାରୁ ଅଧିକ ପ୍ରୋଟିନ୍ ଭରି ରହିଥାଏ। ଏହାଦ୍ୱାରା ଆପଣଙ୍କ ଶରୀରକୁ ଭଲ ଭାବରେ ଡାଏଟ୍ ମିଳିଥାଏ। ଏହା ବ୍ୟତୀତ ଆପଣଙ୍କ ଶରୀରକୁ ଆଇରନ୍, କ୍ୟାଲସିୟମ୍, ଫ୍ଲୋରିକ୍ ଏସିଡ୍, ଭିଟାମିନ୍ ସି ଏବଂ ଫସ୍ଫରସ୍ ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ। ଏହା ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହୋଇଥାଏ।